ଓମ୍ ଶାନ୍ତି ଆଜିର ସାକାର ମହାବାକ୍ୟ ପାଞ୍ଚ ନଅ ଦୁଇହଜାର ଚବିଶ ମଧୁର ସନ୍ତାନମାନେ ତୁମମାନଙ୍କୁ ଏଠାରେ ପ୍ରଭୃତି ମାର୍ଗର ସ୍ନେହ ମିଳୁଛି କାରଣ ବାବା ହୃଦୟର ସହିତ କହୁଛନ୍ତି ମୋର ସନ୍ତାନମାନେ ବାବାଙ୍କଠାରୁ ସମ୍ପତ୍ତି ମିଳୁଛି ଏହିଭଳି ସ୍ନେହ ଦେହଧାରୀ ଗୁରୁମାନେ ଦେଇପାରିବେ ନାହିଁ ପ୍ରଶ୍ନ ଯେଉଁ ପିଲାମାନଙ୍କ ବୁଦ୍ଧିରେ ଜ୍ଞାନର ଧାରଣା ହେଉଛି सूक्ष्म बुद्धि सम्पन्न अट्तिसँग लक्षण कन्थ्यो उत्तर समाज अन्य म ज्ञान शुणबार सौक थियो त्यो बुद्धि मित्र संबंधी म प्रति आकर्षित हे नै जो सूक्ष्म बुद्धि सम्पन्न आत्मा सेठ पढ्दा समय केही स्कुल के आखि बन्दक बसबे नै ଯେଉଁ ପିଲାମାନେ ଅନ୍ୟମନସ୍କ ହୋଇ ବସନ୍ତି ଯାହାଙ୍କର ବୁଦ୍ଧି ଏଣେତେଣେ ଘୁରି ବୁଲୁଥାଏ ସେମାନେ ଜ୍ଞାନକୁ ବୁଝନ୍ତି ହିଁ ନାହିଁ ସେମାନଙ୍କ ପାଇଁ ବାବାଙ୍କୁ ମନେ ପକାଇବା ପାଇଁ ବଡ଼ କଷ୍ଟକର ହୁଏ ଓମ୍ ଶାନ୍ତି ଏହା ବାବା ଏବଂ ପିଲାମାନଙ୍କର ମେଳା ଗୁରୁ ଏବଂ ଚେଲା ଅଥବା ଶିଷ୍ୟମାନଙ୍କର ମେଳା ନୁହେଁ ଦୁନିଆର ଗୁରୁମାନଙ୍କର ଦୃଷ୍ଟି ରହିଥାଏ ଯେ ଇଏ ଆମର ଶିଷ୍ୟ ଅନୁସରଣକାରୀ ବା ଜିଜ୍ଞାସୁ ଅଟନ୍ତି ତେବେ ଏହା ହାଲୁକା ଦୃଷ୍ଟି ହୋଇଗଲା ନା तर सही से से दृष्टि हिँड देखि आत्मा को शरीरको देखा चेला मेह अभिमा बसिथा निजर गुरुब भावी एमर गुरु यही दृष्टि गुरु को बहुत सम्मान दि बहुत फरक रहिले बाबा को सम्मान देउँदै

अध्याकल्प शास्त्र आदि सुणा भक्तिर कर्मकांड कति गायत्री संध्या आदि सिखा थाहा एठ बाबा आसी निजर परिचय देउँदै आमे बाबा बेलकुल जाने सर्वव्यापी बोली बोलीआसुलु कहाकि पचार परमात्मा के अुरन्त सर्वव्यापी तुम मनुष्य पाखकु जे आस पचास एठा किखा ତେବେ କୁହ ଆମେ ରାଜା ଯୋଗ ଶିଖାଉଛୁ ଯାହାଦ୍ୱାରା ତୁମେ ମନୁଷ୍ୟରୁ ଦେବତା ଅର୍ଥାତ୍ ରାଜା ହୋଇପାରିବ ଆଉ ଏଭଳି କୌଣସି ସତ୍ସଙ୍ଗ ନଥିବ ଯେଉଁମାନେ କହିବେ ଯେ ଆମେ ମନୁଷ୍ୟରୁ ଦେବତା ହେବାର ଶିକ୍ଷା ଦେଉଛୁ ଦେବତାମାନେ ସତ୍ୟ ଯୁଗରେ ହିଁ ରହିଥାନ୍ତି ଏହି କଳିଯୁଗରେ ମନୁଷ୍ୟମାନେ ଅଛନ୍ତି ଏବେ ଆମେ ତୁମକୁ ସାରା ସୃଷ୍ଟିଚକ୍ର ରହସ୍ୟ ବୁଝାଉଛୁ ଯାହାଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହୋଇଯିବ ଏବଂ ପବିତ୍ର ହେବାର ବହୁତ ଭଲ ଯୁକ୍ତି ମଧ୍ୟ ବତାଉଛନ୍ତି ଏଭଳି ଯୁକ୍ତି କେବେ କେହି ବତାଇ ପାରିବେ ନାହିଁ ଏହା ସହଜ ରାଜଯୋଗ ବାବା ପତିତ ପାବନ ସିଏ ସର୍ବଶକ୍ତିମାନ ତେଣୁ ତାଙ୍କୁ ମନେ ପକାଇଲେ ପାପ ଭସ୍ମ ହେବ କାହିଁକିନା ଯୋଗକୁ ଅଗ୍ନି କୁହାଯାଉଛି ତେଣୁ ଏଠାରେ ବାବା ନୂଆ କଥା ଶିଖାଉଛନ୍ତି ଏହା ଜ୍ଞାନମାର୍ଗ ଏବଂ ଜ୍ଞାନସାଗର ଏକମାତ୍ର ବାବା ଜ୍ଞାନ ଏବଂ ଭକ୍ତି ଅଲଗା ଅଲଗା ଜ୍ଞାନ ଶିଖାଇବା ପାଇଁ ବାପାଙ୍କୁ ଏଠାକୁ ଆସିବାକୁ ପଡ଼ୁଛି କାହିଁକି ନା ସେ ଜ୍ଞାନର ସାଗର ସିଏ ନିଜେ ଆସି ନିଜର ପରିଚୟ ଦେଉଛନ୍ତି ଯେ ମୁଁ ସମସ୍ତଙ୍କର ପିତା ଏହି ବ୍ରହ୍ମାଙ୍କ ଦ୍ୱାରା ସାରା ସୃଷ୍ଟିକୁ ପତି ପବିତ୍ର କରୁଛି ସତ୍ୟଯୁଗ ପବିତ୍ର ଏବଂ କଳିଯୁଗ ପତିତ ଦୁନିଆ ତେବେ ଏହା ସତ୍ୟଯୁଗର ଆଦି ଏବଂ କଳିଯୁଗର ଅନ୍ତିମ ସମୟ ସଙ୍ଗମ ଯୁଗ ଅଟେ ଯାହାକୁ ଲିପ୍ ଯୁଗ କୁହାଯାଉଛି ଏଠାରୁ ଆମେ ଲମ୍ଫ ଦେଉଛେ କେଉଁଠାକୁ ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ଲମ୍ଫ ପ୍ରଦାନ କରୁଛୁଁ ସେମାନେ ତ ସିଢ଼ିରେ ଧୀରେ ଧୀରେ ତଳକୁ ଓହ୍ଲାଇ ଆସିଲେ ଏଠାରୁ ଆମେ ବିକାରୀ ଦୁନିଆରୁ ନୂଆ ଦୁନିଆକୁ ଲମ୍ଫ ଦେଉଛୁଁ एकदम को चली जाऊ उप चाहिँ पुरानो दुनियाँको छाडि आमे नुनियाँको जाउछु यहाँ बेहद्र कथा बेहदर दुनिया रे ढेर् मनुष्य नुआ दुनिया रे त बहुत कम मनुष्य को स्वर्ग जाए कुरा समस्ते पवित्र रही रहिथा कगरे समस्ते अपवित्र रावण ही हिँ समि अपवित गरु बाबा समस्तो बुझाउँदै तुमे रावण राज्य अथवा पुरा दुनियाँ अछ बास्तवरे तुमे रज्यले थि जहाको स्वर्ग कुरा पिपरि चौरासी जन्मरो चक्र लगाइ तलको आसुछ ता आमे माने भए बुद्धिमान हुने तुरन्त बुझिजे जि बुझिपारे नै निबोध सदृश इआडिसिया चाहे ध्यान र सहित शुणवे नै को अन्य कहाँ तुमी त निर्बोध भन्दै अन्यमनस्क रह ସନ୍ନ୍ୟାସୀମାନେ ଯେତେବେଳେ କଥା ଶୁଣାନ୍ତି ସେତେବେଳେ କେହି ଢୁଳାଇଥାନ୍ତି ଅଥବା କାହାର ଧ୍ୟାନ ଅନ୍ୟ ଆଡ଼କୁ ଚାଲିଯାଇଥାଏ ତେବେ ଅଚାନକ ତାଙ୍କୁ ପଚାରି ଦିଅନ୍ତି କ'ଣ ଶୁଣାଇଲୁ ସେହିପରି ବାବା ମଧ୍ୟ ସମସ୍ତଙ୍କୁ ଦେଖୁଛନ୍ତି କେହି ନିର୍ବୋଧ ଏଠାରେ ବସିନାହାନ୍ତି ତ ଯଦି ବୁଦ୍ଧିମାନ ସନ୍ତାନ ହୋଇଥିବେ ତେବେ ପାଠପଢ଼ାରେ କେବେ ହାଇ ମାରିବେ ନାହିଁ ସ୍କୁଲରେ କେବେ କେହି ଆଖି ବନ୍ଦ କରି ବସିବେ ଏଭଳି କାଇଦା ନାହିଁ ଯଦି ଏଭଳି କରୁଛନ୍ତି ତେବେ ବୁଝିବାକୁ ହେବ ଯେ ଏମାନେ ଜ୍ଞାନକୁ ବୁଝୁନାହାନ୍ତି ବାବାଙ୍କୁ ମନେ ପକାଇବା ତାଙ୍କ ପାଇଁ ବହୁତ ମୁସ୍କିଲ୍ ହେବ ତେବେ ପୁଣି ପାପ କିପରି କଟିବ ବୁଦ୍ଧିମାନ ପିଲାମାନେ ତ ଭଲ ଭାବରେ ଧାରଣ କରି ପୁଣି ଅନ୍ୟମାନଙ୍କୁ ଶୁଣାଇବାର ସଉକ ରଖିଥାନ୍ତି ଜ୍ଞାନ ନଥିଲେ ବୁଦ୍ଧି ମିତ୍ର ସମ୍ବନ୍ଧୀମାନଙ୍କ ଆଡ଼କୁ ଚାଲିଯାଏ ଏଠାରେ ତ ବାବା କହୁଛନ୍ତି ଆଉ ସବୁକିଛି ଭୁଲିଯିବାକୁ ହେବ ଅନ୍ତିମ ସମୟରେ ଯେପରି କିଛି ବି ମନେ ନ ପଡ଼ୁ ବାବା ସନ୍ନ୍ୟାସୀ ଆଦିଙ୍କୁ ଦେଖୁଛନ୍ତି ଯେଉଁମାନେ ପକ୍କା ବ୍ରହ୍ମଜ୍ଞାନୀ ହୋଇଥାନ୍ତି ସକାଳୁ ସକାଳୁ ଏହିପରି ବସି ବସି ବ୍ରହ୍ମ ମହତତ୍ଵକୁ ମନେ ପକାଇ ଶରୀର ଛାଡ଼ିଦିଅନ୍ତି ତାଙ୍କ ପାଖରେ ଶାନ୍ତିର ପ୍ରଭାବ ବହୁତ ରହିଥାଏ କିନ୍ତୁ ସେମାନେ ତ ବ୍ରହ୍ମରେ ଲୀନ ହୋଇପାରିବେ ନାହିଁ ତଥାପି ମାତାଙ୍କ ଗର୍ଭରୁ ଜନ୍ମ ନେବାକୁ ପଡ଼ିଥାଏ बाबा बुझाउँदै वास्तवले महात्मा कृष्णको अर्थ को न नबुझि केवल एमिति कहिदेन्स बाबा बुझाउँदै श्रीकृष्ण सम्पूर्ण तांको सन्यासी नुहेँ देवता कुरा सन्यासी अथवा देवता मध्य अर्थ रह देवता है ସନ୍ନ୍ୟାସୀରୁ ଦେବତା ହେଲେ ବେହଦ୍ର ସନ୍ନ୍ୟାସ କରି ପୁଣି ନୂଆ ଦୁନିଆକୁ ଚାଲିଗଲେ ସେମାନେ ସମସ୍ତେ ତ ହ୍ରଦର ସନ୍ନ୍ୟାସ କରୁଛନ୍ତି ତେଣୁ ବେହଦକୁ ଯାଇପାରିବେ ନାହିଁ ତାଙ୍କୁ ପୁଣି ବିକାରରୁ ପୁନର୍ଜନ୍ମ ନେବାକୁ ପଡ଼ିବ ସେମାନେ ବେହଦର ମାଲିକ ହୋଇପାରିବେ ନାହିଁ ରାଜା ରାଣୀ କେବେ ହୋଇପାରିବେ ନାହିଁ କାହିଁକିନା ତାଙ୍କର ଧର୍ମ ହିଁ ଅଲଗା ସନ୍ନ୍ୟାସ ଧର୍ମ ଦେବୀ ଦେବତା ଧର୍ମ ନୁହେଁ ବାବା କହୁଛନ୍ତି ମୁଁ ଅଧର୍ମ ବିନାଶ କରି ଦେବୀ ଦେବତା ଧର୍ମର ସ୍ଥାପନା କରୁଛି ବିକାର ମଧ୍ୟ ଅଧର୍ମ ଅଟେ ନା ସେଥିପାଇଁ ବାବା କହୁଛନ୍ତି ଏସବୁର ବିନାଶ ଏବଂ ଏକ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିବା ପାଇଁ ମୋତେ ଆସିବାକୁ ପଡ଼ୁଛି ଭାରତରେ ଯେତେବେଳେ ସତ୍ୟଯୁଗ ଥିଲା ସେତେବେଳେ ଗୋଟିଏ ଧର୍ମ ଥିଲା ସେହି ଧର୍ମ ପୁଣି ଅଧର୍ମ ହୋଇଯାଇଛି एवे एमे म पुनर्वार आदि सनातन देवी देवता धर्म स्थापन गरुछ जि पुरुषार्थ गरे उच्च पद पावेप निजको आत्मनिश्चय गरेको गृहस्थले रुछ तेबेमध्येदूर सम्भव उठि बसेको समय कथाको पक्का हे जेपरी भक्त म सकालु उठि एकान्त बसि माला जप गरिमेमा सारा दिन र हिसाब पाछ ଅମୁକ ସମୟରେ ଏତିକି ସମୟ ଯୋଗ କରିଲୁ ସାରା ଦିନରେ ଏତିକି ବାବାଙ୍କ ସ୍ମୃତିରେ ରହିଲୁ ମୋଠ ହିସାବ ବାହାର କରୁଛ ସେମାନେ ସଚ୍ଚା ଭକ୍ତ ନୁହଁନ୍ତି ତଥାପି ମଧ୍ୟ ସକାଳୁ ଉଠି ମାଳା ଗଡ଼ାଉଛନ୍ତି ଅନେକଙ୍କର ବୁଦ୍ଧି ତ ବାହାରେ ଏଣେତେଣେ ଘୁରି ବୁଲୁଥାଏ ଏବେ ତୁମେମାନେ ଜାଣୁଛ ଭକ୍ତି ଦ୍ଵାରା କିଛି ବି ଫାଇଦା ମିଳୁନାହିଁ ଏହା ତ ଜ୍ଞାନ ଅଟେ ଯାହାଦ୍ୱାରା ବହୁତ ଫାଇଦା ହେବ এবার তোমার আরোহণ কলা হচ্ছে বাবা বারম্বার কুঁচ মন মনা মনাভাব গীতার এই অক্ষর কিন্তু তার অর্থ কুকে বি বুঝিপারে না উত্তর দিয়ে নাহি। বাবরে এই শব্দ লেখা যাইছি যে নিজক আত্মা ভাবি দেহর সবু ধর্ম কু ছাড়ি মতো মনে পকাও ভগবান ওয়াজ রয়েছে না কিন্তু সেমান বুদ্ধি কৃষ্ণ ভগবান অহধধারী পুনর্জন্মে আসুক না ତାଙ୍କୁ ଭଗବାନ ବୋଲି କିପରି କୁହାଯାଇପାରିବ ତେଣୁ ସନ୍ନ୍ୟାସୀ ଆଦି କାହାର ବି ଦୃଷ୍ଟି ପିତାପୁତ୍ରର ଦୃଷ୍ଟି ହୋଇପାରିବ ନାହିଁ ଯଦିଓ ଗାନ୍ଧିଜୀଙ୍କୁ ବାପୁଜୀ କହୁଥିଲେ କିନ୍ତୁ ତାଙ୍କର ପିତାପୁତ୍ରର ସମ୍ବନ୍ଧ ବୋଲି କୁହାଯାଇପାରିବ ନାହିଁ ସିଏ ତ ସାକାର ହୋଇଗଲେ ନା ତୁମକୁ ବୁଝାଯାଉଛି ନିଜକୁ ଆତ୍ମା ମନେକର ଏଠାରେ ଯେଉଁ ବାବା ବସିଛନ୍ତି ସିଏ ହେଲେ ବେହଦର ବାପୁଜୀ लौकिक ए पारलौकिक उभय पिताको ठुलो वर्षा मिथाए अच्छा भारत र राजधानी फेरी आसु यहाँ त वर्षा बोली पारेको बो वर्षा अर्थात् सुख मिल वर्षा दुई प्रकार र गोटा हद अन्य बेहद र बाबा ब्रह्मा ठु कि वर्षा मिना जदियो ये समस्त प्रजा पिता अटंती ତାଙ୍କୁ ଆଦିପିତା ବୋଲି ମଧ୍ୟ କହୁଛନ୍ତି କିନ୍ତୁ ସିଏ ନିଜେ କହୁଛନ୍ତି ମୋ ଠାରୁ ତୁମକୁ କିଛି ବି ବର୍ଷା ମିଳୁନାହିଁ ଯଦି ଏ ନିଜେ କହୁଛନ୍ତି ମୋ ଠାରୁ ତୁମକୁ କିଛି ବର୍ଷା ମିଳିପାରିବ ନାହିଁ ତେବେ ସେ ବାପୁଜୀଙ୍କଠାରୁ ତୁମକୁ କି ବର୍ଷା ମିଳିବ କିଛି ବି ନୁହେଁ ଇଂରେଜମାନେ ତ ଚାଲିଗଲେ ଏବେ କ'ଣ ଅଛି ଖାଦ୍ୟ ଅନସନ ପିକେଟିଂ ଆନ୍ଦୋଳନ ଆଦି ହେବାରେ ଲାଗିଛି କେତେ ମାଡ଼ପିଟ୍ ହେବାରେ ଲାଗିଛି କାହାର ଭୟ ନାହିଁ ବଡ଼ ବଡ଼ ଅଫିସରମାନଙ୍କୁ ମଧ୍ୟ ମାରି ଦେଉଛନ୍ତି ଏଠାରେ ସୁଖ ପରିବର୍ତ୍ତେ ଆହୁରି ଦୁଃଖ ଅଧିକ ରହିଛି ତେଣୁ ବେହଦର କଥା ଏହିଠାରେ ହିଁ ଅଛି ବାବା କହୁଛନ୍ତି ପ୍ରଥମେ ପ୍ରଥମେ ଏହି ନିଶ୍ଚୟ ପକ୍କା କର ଯେ ମୋ ଆତ୍ମା ଶରୀର ନୁହେଁ ବାବା ଆମକୁ ପୋଷ୍ୟ କରିଛନ୍ତି ଆମେ ବାପାଙ୍କର ପୋଷ୍ୟ ସନ୍ତାନ ତୁମମାନଙ୍କୁ ବୁଝାଯାଇଛି ଯେ ଜ୍ଞାନର ସାଗର ବାପା ଆସି ସୃଷ୍ଟିଚକ୍ର ରହସ୍ୟକୁ ବୁଝାଉଛନ୍ତି जे रहस्य को आउ केही बि बुझिपारे नै बाबा केहसहित देह सहित र सब धर्मको भुली मते मन पका तम निश्चित भावना शतुप्रधान जे एकता दुनिया बिना सेवा को हुनु जाऊँ दुनिया रे बहुत कम मनुष्य रोटि एते कोटी आत्मा आउ के न लक्ष्य तेबे एतेसबु कुरा बुद्धि रे बुद्धिरे जे, आमे सब आत्मा मरु को अभिनय आसिछु आत्माको हिँड अभिनेता आत्मा एही शरीर सहित अभिनय गरु आत्मा कर्मेन्द्र दरकार न आत्मा केते छोटो 84 लाख जन्म नहि प्रत्येक जति 84 लाख जन्म नेबे तपाईँ पाठ रिपिट किपरि किछि भी मन रहिबो नाही ସବୁକିଛି ସ୍ମୃତିରୁ ବାହାରକୁ ଚାଲିଯିବ ଚରାଶି ଜନ୍ମ ମଧ୍ୟ ତୁମର ମନେ ରହୁନାହିଁ ଭୁଲି ଯାଉଛ ଏବେ ତୁମମାନଙ୍କୁ ବାବାଙ୍କ ସହିତ ଯୋଗ ଲଗାଇ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ ଏହି ଯୋଗ ଅଗ୍ନି ଦ୍ୱାରା ବିକ୍ରମ ବିନାଶ ହେବ ଏହି ନିଶ୍ଚୟ ମଧ୍ୟ ରହିଛି ଯେ ଆମେ ବେହଦର ବାବାଙ୍କଠାରୁ କଳ୍ପକଳ୍ପ ବେହଦ୍ର ବର୍ଷା ନେଉଛୁ ଏବେ ପୁଣି ବାବା କହୁଛନ୍ତି ମୋତେ ମନେ ପକାଅ तेबेर तुमे म स्वर्गको जो ना मुही मत पावन अटे तुमे बाबा डाकुल न तेणु बाबा पवित्रै आसि देवता म पवित्र मनुष्य म पथित अट्ने ए पवित्र हु शान्ति धाम जु तान्ति धाम जु चाहछ न सुख धामको आसिछ सन्यासी मुहुन्छ सुख काक विन आमर शांति दरकार तुगरे के आसिपारे सत्य जुगरे पवित्र प्रभृति मर्गर धर्म थिला, देवता मविकारिथे पछि पुनर्जन्म नै पतित हुन्छ एपा कि तुम निर् पऱ्यो को जुवा मते मन पकाम पाप कटियो ତୁମେ ପୁଣ୍ୟ ଆତ୍ମା ହୋଇ ସୁଖଧାମ ଶାନ୍ତି ଧାମକୁ ଚାଲିଯିବ ସେଠାରେ ଶାନ୍ତି ବି ଥିଲା ସୁଖ ବି ଥିଲା ଏବେ ହେଉଛି ଦୁଃଖଧାମ ପୁଣି ବାବା ଆସି ସୁଖଧାମର ସ୍ଥାପନା କରି ଦୁଃଖଧାମର ବିନାଶ କରୁଛନ୍ତି ଚିତ୍ର ମଧ୍ୟ ତୁମ ସମ୍ମୁଖରେ ଅଛି ତେବେ କୁହ ଏବେ ତୁମେମାନେ କେଉଁଠାରେ ଅଛ ଏବେ କଳିଯୁଗର ଶେଷ ସମୟ ବିନାଶ ତୁମ ସମ୍ମୁଖରେ ଉପସ୍ଥିତ ସବୁ ବିନାଶ ହୋଇ ବାକି ଆଉ ଛୋଟିଆ ଅଂଶଟିଏ ରହିଛି ଏତେ ରାଷ୍ଟ୍ର ତ ସେଠାରେ ରହିବ ନାହିଁ ଏହିସବୁ ବିଶ୍ୱର ଇତିହାସ ଭୂଗୋଳ ବାବା ବସି ବୁଝାଉଛନ୍ତି ଏହା ପାଠଶାଳା ଅଟେ ଭଗବାନ ଉବାସ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ପଡ଼ୁଛି ଏବେ କଳି ଯୁଗରେ ଅଛୁ ପୁଣି ସତ୍ୟ ଯୁଗକୁ ଯିବାକୁ ହେବ ସେଠାରେ ତ ସୁଖ ହିଁ ସୁଖ ରହିବ କେବଳ ଜଣଙ୍କୁ ମନେ ପକାଇବା ହିଁ ଅବିଚାରୀ ଯୁଗ ଅଟେ ଏଥିରେ ଶରୀରକୁ ମଧ୍ୟ ଫୁଲିଯିବାକୁ ହେବ আমি শাতে ধাম রু আ শাটিধাম যা হব কিন্তু সেটা কুই পতিত যাইপারে নাবা মনে পকাই পকাই পবিত্র হয়ে তুমি মানে মুক্তি মুক্তিধাম চাল যাব এই কথা বছি বসি বুঝাইব পড়ুচি আগর এতে সব চিত্র বিনা চিত্রণে মধ্য সংক্ষেপে বুঝা যা এই পাঠশাড় মনুষ্য মনুষ্যর দেবতা হয়ে যাওয়া হব এই জ্ঞান হচ্ছে ନୂଆ ଦୁନିଆ ପାଇଁ ତାହାକୁ ବାବା ହିଁ ଦେବେ ନା ବାବାଙ୍କର ଦୃଷ୍ଟି ପିଲାମାନଙ୍କ ଉପରେ ରହୁଛି ଆମ ଆତ୍ମା ମାନଙ୍କୁ ବାବା ପାଠ ପଢାଉଛନ୍ତି ତୁମେମାନେ ମଧ୍ୟ ବୁଝାଉଛ ଯେ ବେହଦ୍ର ବାବା ଆମକୁ ବୁଝାଉଛନ୍ତି ତାଙ୍କର ନାମ ହେଲା ଶିବ ବାବା କେବଳ ବେହଦ୍ର ବାବା କହିବା ଦ୍ଵାରା ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିବେ କାହିଁକିନା ବହୁତ ବାବା ହୋଇଗଲେଣି ମ୍ୟୁନିସିପାଲିଟିର ମେୟରଙ୍କୁ ମଧ୍ୟ ବାବା କହୁଛନ୍ତି ବାବା କହୁଛନ୍ତି ମୁଁ ଏହି ବ୍ରହ୍ମାଙ୍କ ଶରୀରରେ ଆସିଲେ ମଧ୍ୟ ମୋର ନାମ ଶିବ ହିଁ ଅଟେ ମୁଁ ଏହି ରଥ ଦ୍ୱାରା ତୁମମାନଙ୍କୁ ଜ୍ଞାନ ଦେଉଛି ଏହାଙ୍କୁ ପୋଷ୍ୟ କରିଛି ଯାହାଙ୍କର ନାମ ପ୍ରଜାପିତା ବ୍ରହ୍ମା ରଖିଛି ଏହାଙ୍କୁ ମଧ୍ୟ ମୋ ଠାରୁ ବର୍ଷା ମିଳୁଛି ଆଚ୍ଛା मिठा मिठा संतान सन्त प्रति मातापिता बापदाताको मधुर स्नेह संपन्न शुभेच्छा एवं सुप्रभात आत्मिक पिता आत्मिक संतान सन्त प्रति नमस्ते आम आत्मिक संतान सन्तर आत्मिक माता पिता प्रति नमस्ते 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 धारणा मुख्य सारा एक नम्बर ए पुरुष दुनियाँहरू नुनियाँको लम्फ दबार प्रवेश समय ସେଥିପାଇଁ ଏହି ପୁରୁଣା ଦୁନିଆରୁ ବେହଦର ସନ୍ନ୍ୟାସ କରିବାକୁ ହେବ ଏହି ଦୁନିଆକୁ ବୁଦ୍ଧିରୁ ଭୁଲିଯିବାକୁ ହେବ ଦୁଇ ନମ୍ବର ପାଠ ପଢ଼ା ଉପରେ ପୂରା ପୂରା ଧ୍ୟାନ ଦେବାକୁ ହେବ ସ୍କୁଲରେ ଆଖି ବନ୍ଦ କରି ବସିବାର ନିୟମ ନାହିଁ ତେଣୁ ଧ୍ୟାନ ରହୁ ପାଠ ପଢ଼ା ସମୟରେ ବୁଦ୍ଧି ଏଣେତେଣେ ନଯାଉ ନିଦ ନ ଆସୁ ଯାହା ଶୁଣୁଛ ତାହା ବୁଦ୍ଧିରେ ଧାରଣା ହୋଇଯାଉ ବରଦାନ ଆତ୍ମିକ ନିଶା ଦ୍ୱାରା ପୁରୁଣା ଦୁନିଆକୁ ବୁଲୁଥିବା ସ୍ୱରାଜ୍ୟ ଅଧିକାରୀ ତଥା ବିଶ୍ୱରାଜ୍ୟ ଅଧିକାରୀ ହୁଅ ସଙ୍ଗମ ଯୁଗରେ ଯେଉଁମାନେ ବାପାଙ୍କର ସମ୍ପତ୍ତିର ଅଧିକାରୀ ହୋଇଥାନ୍ତି ସେଇମାନେ ହିଁ ସ୍ୱରାଜ୍ୟ ତଥା ବିଶ୍ୱରାଜ୍ୟର ଅଧିକାରୀ ହୋଇଥାନ୍ତି ଆଜି ସ୍ୱରାଜ୍ୟ ଅଛି କଳିକୁ ବିଶ୍ୱରାଜ୍ୟ କାଲିକୁ ବିଶ୍ୱରାଜ୍ୟ ହେବ ଏହା ଆଜି ଏବଂ କାଲିର ହିଁ କଥା भरी अधिकारी आत्मा म सर्वदा आत्मिक रही हिँ रहि आत्मिक निशा सहजले पुरुष दुनियाँको भुलैदे थाए अधिकारी आत्मा केुर व्यक्ति र बा संस्कार र अधीन हुे नै समाज विनाशी कथा छाडिवा पड़े नै आपे आपे छाडी हुन् ପ୍ରତ୍ୟେକ ମୁହୂର୍ତ୍ତ ପ୍ରତିଟି ନିଶ୍ୱାସ ପ୍ରଶ୍ବାସ ଏବଂ ପ୍ରତ୍ୟେକ ସମ୍ପତ୍ତିକୁ ସଫଳ କରୁଥିବା ଆତ୍ମା ହିଁ ସଫଳତା ମୁରତ ହୋଇଥାଏ ଓମ